ଆମର ପ୍ରଧାନମନ୍ତ୍ରୀଙ୍କୁ ସିଏ ମଧ୍ୟ ଏ ଆମ ଦୁଃଖରେ ସାମିଲ ହୋଇଛନ୍ତି ଏବଂ ଆମକୁ ଟ୍ୱିଟ୍ କରି ଜଣାଇଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଦୁଃଖରେ ସାମିଲ ହୋଇକି ଆମକୁ ଟ୍ୱିଟ୍ କରି ଜଣାଇଛନ୍ତି। ତେଣୁ ତାଙ୍କର ମିହିର ଭାଇ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ସବୁବେଳେ ତା'ର ହେଉଛି ତଦାରଖ କରୁଥିଲେ, କେମିତି ତାଙ୍କୁ ଭଲ ଜାଗାରେ ଆହୁରି ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳିପାରିବ ସେ କଥା ମଧ୍ୟ ସିଏ ଚିନ୍ତା କରୁଥିଲେ ଏବଂ ସବୁବେଳେ ମୋ ମାଧ୍ୟମରେ ମୋ ସହିତ ହେଉଛି ଟଚ୍ରେ ଥିଲେ। ତେଣୁ ଆମେ ଚିନ୍ତା କରୁଥିଲୁ ଯେ ଆହୁରି ଗୋଟେ ଭଲ ଜାଗାକୁ ନେଇକି ତାଙ୍କର ଆହୁରି ଭଲ କରିପାରିବା, କିନ୍ତୁ ସମୟ ମିଳିଲାନି। କାରଣ ଡକ୍ଟରଙ୍କ ସହିତ ଯେତେବେଳେ ଆମେ ଦ୍ୱିପାକ୍ଷିକ ଭାବରେ କଥାବାର୍ତ୍ତା କରେଇଲୁ, ତେଣୁ ସେତେବେଳକୁ ଡକ୍ଟର କହିଲେ ନାହିଁ ଆଉ ବେଶୀ ସମୟ ନାହିଁ, ତେଣୁ ଆଉ କିଛି କରିବାର ବାଟ ନଥିଲା। ଯାହା ବି ହେଉ, ଯିଏ ଆସିଛନ୍ତି ସିଏ ତ ଯିବେ, କିନ୍ତୁ ଏଇ ଯେଉଁ 62 ବର୍ଷ 63 ବର୍ଷ ଆର ମାସ 11 ତାରିଖରେ ହେଇଥାନ୍ତା, ଏହି ସମୟରେ ଆମକୁ ଛାଡ଼ିକି ଚାଲିଯାଇଥିବାରୁ ବହୁତ ଦୁଃଖ। କାରଣ ଅବିକା ସମୟରେ ସିଏ ଏତେ କାମରେ ଥିଲେ ଏବଂ ତାଙ୍କ ବିନା ଆମ ଇଣ୍ଡଷ୍ଟ୍ରି ଅଧୁରା, ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଛି। ଆପଣ ଆସିକି ହଲିଉଡ଼ରେ ଆସିକି ଏଣ୍ଟ୍ରି ଯେତେବେଳେ କରିଥିଲେ, ସେତେବେଳେ କେମିତି ସମ୍ପର୍କ ମଧ୍ୟ ଯୋଡ଼ିଥିଲା ମିର୍ ଦାସଙ୍କ ସହିତ? କାହିଁକିନା ସେ ବର୍ଷାଇର ଅଭିନେତା, ତାଙ୍କ ସହିତ ଅନେକ ସମୟରେ ମଧ୍ୟ ଆପଣ ମଧ୍ୟ କାମ କରୁଛନ୍ତି। ଦେଖନ୍ତୁ, ଯେହେତୁ ମୋର ସାହି ଭାଇ, ଆମେ ଗୋଟିଏ ସାହିର, ମୋର ପ୍ରଥମ ଫିଲ୍ମ ସାବିତ୍ରୀ, ସେଥିରେ ସିଏ ହେଉଛି, ମୁଁ ହେଉଛି ପ୍ରଥମ ଡେବ୍ୟୁ କରିଥିଲି, ସେଥିରେ ମିହିର ଭାଇ ଥିଲେ। ମୋ ପ୍ରଥମ ସିନେମା ଯେତେବେଳେ ରିଲିଜ୍ ହେଲା ଜୀବନସାଥୀ, ସେଥିରେ ମଧ୍ୟ ମିହିର ଭାଇ ମୋ କୋଆକ୍ଟର ଥିଲେ। ଏବଂ ମୁଁ ଯେତେବେଳେ ପ୍ରଥମ ସିନେମା ଡାଇରେକ୍ସନ୍ ଦେଲି, ସେଥିରେ ମଧ୍ୟ ମିହିର ଭାଇଙ୍କୁ ନେଇକି ମୁଁ ହେଉଛି କାମ କରିଥିଲି। ତେଣୁ ଗୋଟେ ପାରିବାରିକ ସମ୍ପର୍କ ଥିଲା ଏବଂ ସବୁବେଳେ ମୋତେ ଗାଇଡ଼ ହିସାବରେ ସବୁବେଳେ ସହାୟତା ଯୋଗାଇ ଆସିଥିଲେ ଏବଂ ସବୁବେଳେ କହୁଥିଲେ ଏଇ ଇଣ୍ଡଷ୍ଟ୍ରିରେ ରହିବାକୁ ହେଲେ ଆଖି, ପାଟି, ନାକ ସବୁ ଖୋଲିକି ରଖିବାକୁ ପଡ଼ିବ, କେତେବେଳେ କେଉଁ କଥାଟା ଆସିବ, କେତେବେଳେ କେଉଁ ସୁଯୋଗ ଆସିବ, ତାକୁ କେବେ ହାତ ଛଡ଼ା କରିବନି, ଏଇ କଥା ସବୁବେଳେ କହୁଛି। ଆଉ ଗୋଟେ ବଡ଼ କଥା ହେଉଛି, ସିଏ ସମସ୍ତଙ୍କୁ କହିକି ଯାଇଛନ୍ତି ମୁଁ ଯେଉଁଦିନ ଚାଲିଯିବି ସେଦିନ ସୁଟିଂ ବନ୍ଦ ହେବନି, କାରଣ ସେ ସୁଟିଂ ଭିତରେ ମୁଁ ବଞ୍ଚିକି ରହିଛି, ସେ ସୁଟିଂ ହେଉଛି ଚାଲୁ ରହିବ। ଶେଷ ମୁହୂର୍ତ୍ତରେ ଯେଉଁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ, ସେ କ'ଣ କଥା ଆପଣଙ୍କୁ ଏମିତି କହିଥିଲେ ଯାହାକି ପୁରା ଭାବରେ ମନେ ରହିବ ଜୀବନ ସାରା ପର୍ଯ୍ୟନ୍ତ? ଦେଖନ୍ତୁ, ମାନେ ମୁଁ ଯେତେବେଳେ ମୋତେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ମୋତେ ଡାକୁଥିଲେ, ଗୀତ ଗାଇବା ପାଇଁ ମୋତେ ଗୋଟେ ମୁଁ ଗୀତ ଗାଇବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା, ମୁଁ କହିଲି ମିହିର ଭାଇ ମୋତେ ଡାକୁଛନ୍ତି ଗୀତ ଗାଇବା ପାଇଁ, କ'ଣ କରିବା? କହିଲା, ଆରେ ଭାଇ, ଏଠି ରହିବାକୁ ହେଲେ ଘରର କବାଟ, ଝରକା ଆଉ ସ୍କାଇଲାଇଟ୍ ବି ଖୋଲା ରଖି ରଖିବାକୁ ପଡ଼ିବ, କାରଣ କେତେବେଳେ ଜୀବନରେ ମୁହୂର୍ତ୍ତ ଚେଞ୍ଜ ହେବ ସେତେବେଳେ କେହି କହିହେବନି, ଏଇ କଥାଟାକୁ ସବୁବେଳେ ସିଏ ହେଉଛି ଆଦର କରିଥିଲେ ଏବଂ ସବୁବେଳେ କହୁଥିଲେ ଯାହା ଅପରଚୁନିଟି ମିଳୁଛି ତାକୁ ଆଦର ନିଏ। ମିହିର ଦାସଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ଯେଉଁ ଭଲ ପାଇବା ଥିଲା ଏବଂ ସେ ଯେଉଁ କଳା ସମର୍ଥନ ସେ ଶିଖେଇଛନ୍ତି, ସେ ତାଙ୍କର ସେ ସହଯୋଗୀ ବା ତାଙ୍କର ସେ ସହକର୍ମୀ କଥା କୁହନ୍ତୁ କିମ୍ବା ଯେଉଁମାନେ ତାଙ୍କଠାରୁ କନିଷ୍ଠ ଯେଉଁ ରହିଛନ୍ତି କଳାକାରମାନେ ତାଙ୍କ କଥା କୁହନ୍ତି, ସମସ୍ତଙ୍କୁ କୋଟି କୋଟି ଭଲ ସହଯୋଗ କରୁଥିଲେ, ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କୁ ସେ ଶିକ୍ଷା ମଧ୍ୟ ଦେଉଥିଲେ ଏବଂ ସମସ୍ତଙ୍କ ସେ କୋଟା କୋଟି ସମସ୍ତଙ୍କ ପାଇଁ ସେ ମାର୍ଗଦର୍ଶକ ମଧ୍ୟ ଥିଲେ, ସମସ୍ତଙ୍କୁ ସେ ଭଲ ବାଟରେ ବଞ୍ଚିବା ପାଇଁ ଭଲ ବାଟରେ ଯିବା ପାଇଁ ମଧ୍ୟ କୋଟି ନା କୋଟି ପରାମର୍ଶ ମଧ୍ୟ ଦେଉଥିଲେ। ତାହା ହିଁ ଆଜି ବୟାନ କରୁଛି, ସମସ୍ତଙ୍କ ଠାରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତେ ଗୋଟିଏ ଗୋଟିଏ କରି ସେ ଗୋଟିଏ କଥା କହୁଛନ୍ତି ଯେ ମିହିର ଦାସ ଯେଉଁପରି ଭାବରେ ସେ ସମସ୍ତଙ୍କ ପାଇଁ ଯେ ଭଲ ପାଇବା ତାଙ୍କର ଥିଲା, ସେ ଭଲ ପାଇବା ବା ଯେଉଁ ସେ ସମସ୍ତଙ୍କ ପାଇଁ ସେ ରଖିଥିଲେ, ଯେଉଁ ସେ ତା ସହିତ ସେ ସମସ୍ତଙ୍କ ପାଇଁ ଯେଉଁ ମାର୍ଗଦର୍ଶକ ମଧ୍ୟ ଥିଲେ, ସେ ତାହା ହିଁ ପୁରା ଭାବରେ ଏଠି ସ୍ପଷ୍ଟ ହେଉଥିଲା ଯେ ମିହିର ଦାସଙ୍କର ଭଲ ପାଇବା ବା ତାଙ୍କର ଯେଉଁ ସ୍ନେହ ପ୍ରେମ ତାହା ହିଁ ବୟାନ ଏଠି କରୁଛି।